ବୟସର ଅପରାହ୍ନରେ ସାଧାରଣତଃ ସମସ୍ତେ ଥକି ଯାଆନ୍ତି ଆଉ ଏତେ କାମ କରିପାରନ୍ତିନି କିନ୍ତୁ ଚାନ୍ଦବାଲିର ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ଦେଖେଇବୁ ଯାହାକୁ ଶତାୟୁ ବ୍ୟକ୍ତି ଜଣେ ନରହରି ବିଶ୍ୱାଳ ତାଙ୍କ ନାଁ ତେବେ ନରହରିଙ୍କୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ଶହେ ଛୁଇଁଲାଣି ବୟସ କିନ୍ତୁ ତା ସତ୍ତ୍ୱେ ବି ସେ ନିଜର କାମ କେମିତି କରୁଛନ୍ତି ବିଲବାଡ଼ି ଯାଉଛନ୍ତି ପ୍ରତ୍ୟେକଟି କାମ ସେ କରୁଛନ୍ତି ଅଣ୍ଟା ସଳଖି ଯଦିଓ ଚାଲିପାରୁନାହାନ୍ତି କିନ୍ତୁ ଚମ ବି ଧୁଡ଼ୁ ଧୁଡ଼ୁ ହେଇଗଲାଣି ହେଲେ ହାତରେ ସେ ବାଡ଼ିଟିଏ ଧରିକି ସେ ତାଙ୍କର କାମ କରୁଛନ୍ତି ବିଲକୁ ଯାଉଛନ୍ତି ବିଲରେ ଧାନ ତଳି ରୋଇବା ଠାରୁ ଆରମ୍ଭ କରି ଘାସ ବାଛୁଛନ୍ତି ତାଙ୍କ ବାଡ଼ି ବଗିଚାରେ ମଧ୍ୟ ପନିପରିବା ଚାଷ କରୁଛନ୍ତି ଜଣେ ଯୁବକ ଯେମିତି କାମ କରେ ଠିକ୍ ସେହିଭଳି ଭାବରେ ସେ କାମ କରୁଛନ୍ତି ଥକି ଯାଇ ନାହାନ୍ତି ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଆମେ କହୁଛୁ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଏକ ନମ୍ବର ଗାଁର ଇଏ ହେଉଛନ୍ତି ନରହରି ବିଶ୍ୱାଳ ଶହେ ବର୍ଷର ବି ସେ ବେଶ ଚଳଚଞ୍ଚଳ ଅଛନ୍ତି କିଛି ରୋଗ ବୈରାଗ ଆପଣ ହେଇଛି ନା ହେଇନି କିଛି ହେଇନି କେମିତି କ'ଣ ଚଳୁଛନ୍ତି ଫାଇଲେରିଆ ଦୋଷ ଗୋଟେ ଅଛି ପିଲାବେଳୁ ସିଏ ହେଲେ କ'ଣ ମୁଁ ତାକୁ ଶରୀର ମାରି ଖଟୁଛି ଗୁରୁ ଆଇତ ନାହାନ୍ତି ସେ ବି ସବୁ ବନ୍ଦ ହେଇଗଲେ ସେ ବିକ୍ରି ହେଇଗଲା ଆଉ ଆଜି ହଳ ହଳିଆ ତ ନାହିଁ ସବୁ ଯାହା ଦୀପା ମାଣି ଚାଷ ହେଉଛି ଟ୍ରାକ୍ଟର ଆଉ ଏଇ ବାରି ଘରେ ପିଲା ବୋଉଟି ଇଏ କଲା ପୁଅ ତ କିଛି କଲେ ନା ସେମିତି ଆଉ ଟିକେ ବୁଲା ଭାଙ୍ଗିବାର କ'ଣ ତା ଯୋଉ ବି ଘର ଟିକେ ଭଲ ହେଉନି ଚିନ୍ତା ହେଇଗଲା